ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ କିଛି ପରିମାଣର ସଫଳତା ପାଇଛୁ। ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବନାଉଛୁ ଗୁପଚୁପ୍। ଚାଲନ୍ତୁ ଦେଖିବା କ'ଣ କେମିତି ଆମେ ପ୍ରସ୍ତୁତି କରୁଛୁ। କେତେ ନେଉଛନ୍ତି? 2 କ୍ୟାପ୍। ସେ କ୍ୟାପ୍ଟା ଦେଖେଇଲ। ସୁଜି ଆମେ 2 କ୍ୟାପ୍ ନେଉଛୁ। ହଁ, ଢାଳ। ଅଟା। ଇଏ ହେଉଛି ଅଟା। 2 କ୍ୟାପ୍ ସୁଜିରେ 1 କ୍ୟାପ୍ ଅଟା। ଟିକେ ମନେ ରଖିବେ, ଭାଗ ମାପ ଠିକ୍ ଠାକ୍ ପକେଇବେ। ନହେଲେ ନାହିଁ ଗୁପଚୁପ୍ ହେଇଯିବ ପୁରୀ। ପୁରୀ ହେଇଯିବ। ନହେଲେ ନାହିଁ ଗୁପଚୁପ୍। ଏକୁ ଏବେ ଭଲ ଭାବରେ ଗୋଳେଇ ଦେବେ। ହଁ, ଆକୁ ଏବେ ପୁରା ମିକ୍ସ କରିଦେବେ। ଲୁଣ ଅପସନାଲ୍। ଲୁଣ ଅପସନାଲ୍। ଲୁଣଟା ଅପସନାଲ୍, ଲୁଣଟା ଅପସନାଲ୍ ରହିଲା ନା। ଲୁଣଟା ଆପଣ ଆଳୁରେ ଟିକେ ଅଧିକ କରିକି ପକେଇ ପାରିବେ, ନହେଲେ ଏଇଥିରେ ଯଦି ପକେଇବାକୁ ଯାହା ଚାହୁଁଛନ୍ତି ଟିକେ ଅଧିକ ପକେଇବେ। ଆମେ ତ ପକଉନୁ। ନା, ଆମେ ଟିକେ ପକେଇଦେବା। ଆମେ ପକଉଛୁ, ଆମେ ପକଉଛୁ। ଏମିତି। ଆଙ୍କର କଥାବାର୍ତ୍ତାର ଠିକ ନାହିଁ। ଗୁଲୁଆ ହେଇଯାଇଛି। ଇଏ ହେଉଛନ୍ତି କିଚେନ୍ ନଟିଆ। Kitchen master, kitchen king. ଏଇ ଆମେ ଟିକେ ଲଗରୁ ପକେଇଦେଲେ। ଲତା ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଥର କଥାବାର୍ତ୍ତାରେ ଭଲ ଆସେ। ତ ଆମେ ଅଟାଟା ଚକଟିଲା ପରେ ପୁଣି ଥରେ ଭିଡ଼ିଓଟା କଣ୍ଟିନ୍ୟୁ କରିବୁ। କଣ୍ଟିନ୍ୟୁ କରିବା। ମୁଁ ପାଣି ଟିକେ ଆଣିବାକୁ ଯାଉଛି। ସୁଜି ଆମେ ଚକଟି ସାରିଛୁ। ଆପଣ କ୍ୱାଣ୍ଟିଟି ହିସାବରେ ପାଣି ଦେବେ। ନରମ ରଖିବେ। ଚକଟାଟିକୁ ପୁରା ଟାଣ କରିବେନି, ନରମ ଟିକେ ରଖିବେ, ନରମ ଟିକେ ରଖିବେ। ତାପରେ ଯଦି ଅତ୍ୟଧିକ ନରମ ହେଇଗଲା, ତାହେଲେ ଆଉ ଟିକେ ପକେଇବେ। ସୁଜି ସୋକ୍ କରିନେବ। ହଁ, ସୁଜିଟା ତ ତାକୁ ଟାଣିଯିବ ସେ ପାଣିଟା। ତାପରେ ଘୋଡ଼େଇକି ରଖିବାକୁ ପଡ଼ିବ। ତାପରେ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବେ, 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କଲା ବେଳେ ପାଟିରେ ଲାଳ ଗଡ଼ିଯିବ। କେତେବେଳେ ହବ ଖାଇବୁ? ହଉ, ମୁଁ ତ ଧୈର୍ଯ୍ୟ ଧରିକି ରହୁଛି, ଆପଣ ବି ଧୈର୍ଯ୍ୟ ଧରିକି ରହିବେ। ଗୁପଚୁପ ତିଆରି କଲାବେଳେ କେହି କଞ୍ଚା ଅଟା ସୁଜି ଫୁଜି ଖାଇ ପକେଇବେନି। ଆମର ତେଲ ଗରମ ହେଇଗଲାଣି। ଦେଖିଲ, ସେଟା କେତେ ବଡ଼ ବେଲିଚ। ଏଇଟା ଆମର ଗୁପଚୁପ ତିଆରି ହେଇସାରିଛି। ଗୋଟେ ଗୁପଚୁପଟା ଆମେ ବର୍ତ୍ତମାନ ପକେଇବା ତେଲରେ। ହଁ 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 ଦେଖିବା କ'ଣ କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ଆମର ଏଇଟା ତିଆରି ହେଉଛି। ବ୍ଲଗର ତ ସବୁ ଖୋଲିବ ଯା। ଯେହେତୁ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ତିଆରି କରୁଛୁ, ତ ଟିକେ ଡରି ଯାଇଛୁ। ଡରି ଯାଇଛୁ। ମାନେ ପୁରୀ ହେଇଯିବନି ତ? ଆମ ମନରେ ସେଇ ପ୍ରଶ୍ନ ଆସୁଛି, ପୁରୀ ହେଇଯିବନି ତ? ଏକରେ ତ ଆମର କିଛି ନାହିଁ, ସେ ଦ୍ୱିତୀୟ ତ ପୁଣି ଗୁଳା ଗଳି ପଡୁଛି। ଯଦି ଗୁପଚୁପ ହେଲା, ତାହେଲେ ଆମେ ସକ୍ସେସ୍ ହେଇଯିବୁ। ହ୍ୟାଲୋ। ଆଉ ଆପଣମାନେ ଭିଡ଼ିଓ ଟିକେ ବହୁ ପରିମାଣରେ ଲାଇକ୍ କରିବେ, କମେଣ୍ଟ କରିବେ। ତା କଥା ଶୁଣୁଛ? ଗୁପଚୁପଟାକୁ ଆମେ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ। ହେଲେ ମୋତେ ଗୁପଚୁପ ତ ମୋର ଉଠୁନି ଆଡ଼େ। ଗୋଟିଏ ଗୁପଚୁପ ମୁଁ ସେତେବେଳକୁ ତେଲରେ ପକେଇ ଏପଟ ସେପଟ ସେପଟ ଏପଟ କରି ନେଇଛି। ଗ୍ୟାସ୍ ବି ସରୁଛି, କିନ୍ତୁ ଆମେ ଗୋଟିଏ ଗୁପଚୁପ ଏପଟ ସେପଟ କରିବାରେ ଲାଗିଛୁ। ଆଉ ଏଠି ପୁରା ମଶା କାମୁଡୁଛନ୍ତି, ଉଠୁନି। କ'ଣ କହୁଥିଲେ? ଦେଖନ୍ତୁ, ଏଇ ଆମ ଛୋଟ କିଚେନ୍। ଛୋଟ କିଛି ନା। ଏ ପକଉନ, ପକାଅ ଏ। ମୋତେ ପୁରା ସେଇଠି, ହଁ? ଆରେ, କ'ଣ ପାଇଁ? ଗୁପଚୁପ ଆମର ନାଲି ହେଇଗଲାଣି। ଆରେ, ମୁଁ ଗୁପଚୁପ ଖାଇବା ପାଇଁ କରୁଛି। ଆମକୁ ଏମିତି ଢେର ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ କିଚେନ୍କୁ ଆଗକୁ ନିଅନ୍ତୁ। ହସୁଛନ୍ତି ଲୋ ଖୁସି ତୋ କଥାରେ। ଆଉ ମୋ କଥାରେ ଦିଦି ହସୁଛନ୍ତି। ହେଇଯାଇଛି। ଆମେ ହସଲୁ। Yes, ଆମେ ବହୁତ ଚେଷ୍ଟା କରିବା ସତ୍ତ୍ୱେ କିଛି ପରିମାଣର ସଫଳତା ପାଇଛୁ, କିନ୍ତୁ କିଛି କିଛି ଆମର ପୁରୀ ହେଇଯାଇଛି। ଦେଖନ୍ତୁ, ଏମିତି ଗୁପଚୁପ କେବେ ଖାଇନଥିବେ। ଆମେ ଏବେ ଭାବୁଛୁ କି ଆମେ ଏଇ ନିଷ୍ପତ୍ତି ନେଇକି ବଡ଼ ଭୁଲ କରିଥିଲୁ। ପୁଣି ଥରେ ଆମେ ଯାଇକି ଦୋକାନରୁ କିଣିକି ଆଣିବୁ। ଏ ଭଗବାନ, ତୁ ଖୁସି ସେ ତେଲଟାକୁ କେତେ ଥର ଗରମ କରିବୁ ଲୋ? ଆଉ କ'ଣ କରିବା? ଆମେ ଭାବୁଥିଲୁ, ଚେଷ୍ଟା କରୁଥିଲୁ, ଆମେ ବି କିଛି ଶିଖିବୁ, ଆପଣଙ୍କୁ ବି ଶିଖେଇବୁ। ହେଲେ ଆମେ ତ ନିଜେ ମରିଯିବୁ ଖୁସି ତୁ, ଯା ତୁ। ଶିଖିପାରିବୁ। କ'ଣ କରିବୁ ଆଉ? ବାଧ୍ୟ ହେଇକି ଏଇନା ଯାଇକି ଆଣିବାକୁ ପଡ଼ିବ। ଗୁପଚୁପ ବନେଇବା ହେଇପାରିଲାନି, ତ ଆମେ ଦୋକାନରୁ ପୁଣି କିଣିକି ନେଇ ଆସିଲୁ ଯାଇକି। ଦେଖିବା ଏବେ କେମିତି ହେଉଛି। ତାକୁ ଟିକେ ପାଣିରେ ପକେଇକି ଛାଣି। ଟିକେ ଟିକେ ପାଣିରେ ପକେଇକି ତେଲରେ ପକେଇବେ, ଏମିତି ବଢ଼ିଆ ସେ ଫୁଲିବ। ନହେଲେ ତ ଫାଇନାଲି ଏଇଠି ଆମର ଗୁପଚୁପ ତିଆରି ହେଇସାରିଛି, ଦେଖନ୍ତୁ। ତମେ ଖାଲି ତା କଥାରେ ହସ। ଏଇଟା କ'ଣ? ଓହୋ। ମୋତେ କହିବାକୁ ଦେଉନାହାନ୍ତି, ହସୁନାହାନ୍ତି। ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋ କଥାକୁ ଟିକେ ବେଶୀ ଗୁରୁତ୍ୱର ନେବେନି। ଦେଖ, ତା ୟୁଟ୍ୟୁବ୍ ଫ୍ୟାମିଲି ଶିଖଉଛି। ଦେଖନ୍ତୁ, ଆମେ ସତ୍ୱ ଚେଷ୍ଟା କରିବା ପରେ ମଧ୍ୟ ସଫଳ ହେଇଥିଲୁ ଟିକେ, ଆଉ ଟିକେ ହେଇପାରିଥାନ୍ତା। କିନ୍ତୁ ପାଖରେ ଯେଉଁ ଦୋକାନ ଥିଲା, ପରିଶ୍ରମ କରିବାକୁ ପଡ଼ିବ ବୋଲି ଆମେ ଯାଇକି ଦୌଡ଼ି ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଏଇଠି ଆମର ଗୁପଚୁପ ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆପଣମାନେ ମଧ୍ୟ ଟ୍ରିକ୍ଟିକୁ ଖୁସି ଟ୍ରାଏ କରିବେ। ଆମେ ଯେଉଁ ଗୁପଚୁପ ଟ୍ରାଏ କରିଥିଲୁ, ସେ ଗୁପଚୁପ ବି ବହୁତ ସୁନ୍ଦର ହେଇଛି। କିନ୍ତୁ ଆମେ ମାନେ ଧୈର୍ଯ୍ୟ ହରା ହେଇ ପଡ଼ିଲୁ, ପୁଣି ଥରେ ଦୋକାନକୁ ଦୌଡ଼ି ପଳେଇଲୁ ଆଣିବାକୁ। ଏଇଟା କ୍ୟାମେରା ହେଇଛି। ନା, ଆମ ଗୁପଚୁପ ଗୋଟେ ଏଇଟା ଆମ ଏଇଟା ହେଉଛି ଆମେ ତିଆରି କରିଥିବା ଗୁପଚୁପ। ଦେଖନ୍ତୁ, ଏ କିନ୍ତୁ ଠିକ୍ ଠାକ୍ ହେଇଛି। ହେଇ ଆମ ବ୍ଲଗର ପ୍ରୁଭ୍ କରିବା ପାଇଁ ନାଁ କହୁଛି। ଏଇ ଦେଖ, ଖାଉଛନ୍ତି, ଟେଷ୍ଟ କରୁଛନ୍ତି। ଦେଖିବା କେମିତି ହେଇଛି। ଦେଖିବା କେମିତି ହେଇଛି। ନା। ପାଟି କଟିଯିବ। ଇଏ ହେଲା ସତ ବ୍ଲଗର, କହୁଛି ପାଟି କଟିଯିବ। ମାନେ ଆମ ଗୁପଚୁପ ଏତେ ଗନ୍ଧିଆ ହେଇଛି ଯେ ପାଟି କଟିଯିବ। ଆମର ଇଏ ହେଲା ଭଲ real ହେଇଛି। blogger। ଆଉ ଟିକେ ହେଇପାରିଥାନ୍ତା। ଆମର ଇଏ ଗୁଲୁଆ ହେଇଗଲା। ଆମର ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା। ଏଇପା, ଏଇପା, ଏଇପା କଣ ରଖିଛୁ? ଆଉ ଏଇଟା ହେଉଛି ଆମର କିଣା ଗୁପଚୁପ। ଦେଖନ୍ତୁ, ଇଏ କେତେ ବଢ଼ିଆ ହେଇଛି। ଖାଉନ। ହୁଁ। ଲଙ୍କା ହେଇନି। ପକ୍କା। ଠିକ୍ ଠାକ୍ ଅଛି। ଏଇଟା ଏତେ ଖଟା ହେଇଯାଏ, ଦାନ୍ତ ଟୁଙ୍କି ଯାଉଛି। ପୋଷିକ ଜିନିଷ କେବଳ ପକେଇଛୁ, ଦେଖନ୍ତୁ। ଜଲଜିରା, ଜଲଜିରା ଟିକେ ପକେଇଛୁ, ଚାଟ୍ ମସଲା ଟିକେ ପକେଇଛୁ, ଧନିଆ ପତ୍ର, ଗୁଣ୍ଡ ଭିତରେ। ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ। ଜିରା ଗୁଣ୍ଡ ଟିକେ କହିଦେ ନହେଲେ। ଆଉ ଜିରା ଗୁଣ୍ଡ, ଆଉ ହେଲା ଧନିଆ ଗୁଣ୍ଡ। ଆଉ ଗୋଟେ କ'ଣ, ଲେମ୍ବୁ, ଲେମ୍ବୁ ଆମ୍ବୁଲ, ମାନେ ମେସ୍ରେ ଯାହା ଯେତିକି ଆବଶ୍ୟକ ଜିନିଷ ତ ଆମର ଅଛି। କେଉଁଠୁ ମାଗିକି ଆଣିବୁ କ'ଣ? ସେ ଓଡ଼ିଆ ବ୍ଲଗର, ଆଭେଲେବୁଲ କାହିଁ କହୁଛ? ସେ ଆବଶ୍ୟକ ହିଁ କହିବ। ହଉ, ଆମେ ଏବେ ଖାଉଛୁ। ଆପଣମାନେ ମଧ୍ୟ ଚେଷ୍ଟା କରିବେ ଏମିତି ଗୁପଚୁପ ବନେଇବା ପାଇଁ। ଚେଷ୍ଟା କରି comment ଘରେ କରନ୍ତୁ। ଚେଷ୍ଟା କରନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣ ମାନେ ଗୁପଚୁପଟା କ'ଣ କେମିତି ହେଲା। ଆମେ ଠିକ୍ ଠାକ୍ କରିଥିଲୁ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଆମେ ଧୈର୍ଯ୍ୟ ହରା ହେଇ ପଡ଼ିଲୁ ଖାଇବା ପାଇଁ, ସେଥିପାଇଁ ଛିନକିନା ହେଇକି ନେଇକି ବନେଇ ପକେଇଲୁ, କିନ୍ତୁ ଠିକ୍ ଠାକ୍ରେ ହେଲାନି। ଆପଣମାନେ ଧୈର୍ଯ୍ୟ ଧରିକି ଗୁପଚୁପ ଟିକେ ତିଆରି କରିବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଗୁପଚୁପ ଖାଇବା ଶେଷ ହେଇଯାଇଛି। ଆମେ ଏଇ କଢ଼େଇଟାରେ ପୁରା ଫୁଲ୍ ଗୁପଚୁପ କରିଥିଲୁ। କିଣିକି ଆଣିଲୁ। ଏ ଆମର ଖଟା ପାଣି। ଯୋଉ ଗୁପଚୁପଟା ଏତିକି ଟିକେ ଆଳୁ ବଳିଛି। ସେଇଥିରେ 10 ଟଙ୍କା ନା କ'ଣ? ଯେତିକି ଗୁପଚୁପ ହେଇଥିଲା, ଆମେ 2 ଜଣ ମିଶିକି ସବୁ ଖାଇକି ଏଇଟା ସାରିଥିଲୁ। ସବୁ ମାନେ ଆପଣ ମାନେ ଇଏ କେତେ ଗୁଡା। ଗୁପଚୁପ ଏକା ସାଙ୍ଗରେ ଖାଇପାରିବେ, ଏଇଟା ହେଲା ନିଜେ କମେଣ୍ଟରେ ତିଆରି ଜଣେଇବେ। ତାକୁ ଆମେ ତ ଏତିକି ସଫିସିଏଣ୍ଟ ହେଲାନି, ଆହୁରି ଦରକାର ହଉଥିଲା। ଟ୍ରାଏ କରୁଥିଲୁ ନା, ପତଲା ମୋଟା, ପତଲା ମୋଟା। ହଉ, ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ଏମିତି ଆମ ଭଳିଆ ଗୁପଚୁପ ବନେଇବା ପାଇଁ। 20 ଟଙ୍କା ଲେଖା ନିଏ। ଦେଖିବା ଗୁପଚୁପ ହଉଛି କି ନାହିଁ, ତାହେଲେ ଆପଣ ପୁରା ଆମ କମେଣ୍ଟରେ ଜଣେଇବେ। ୟୁଟ୍ୟୁବର ମାନେ ତ କିଛି ଲୋକ ଗୁପଚୁପ ଏମିତି ଛାଣିକି ବନେଇକି ବିକନ୍ତି, କାରଣ କହୁଛନ୍ତି ଲୋକମାନେ କି ବନେଇ ପାରୁନାହାନ୍ତି। ଏମିତି ହଉଛି, ସେମିତି ହଉଛି। ସେଇଟାକୁ କିଣିଲ, ଆଳୁ କଲ, ଇଏ କଲ। କିନ୍ତୁ ଆମେ ବନଉଛୁ, ଆମର ହଉନି। ସେମିତି ଦିଆଯାଏ, ସେଥିପାଇଁ କହୁଛି। ହଉ, ଏତିକିରେ ବ୍ଲଗ୍ଟି ଶେଷ କରୁଛି। ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। Thank you ଭିଡ଼ିଓଟି ଦେଖିଥିବାରୁ।